ଇଭିନିଂ ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିଲି ଚିକେନ ବନେଇବି ବନେଇବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଚିକେନ ମୁଁ ଆଜି ଅଧା କିଲୋ ନେଇଛି, ଦେଖନ୍ତୁ। କିଛି ଧନିଆ ପତ୍ର, ଦୁଇଟି ପିଆଜ, କିଛି କଞ୍ଚା ଲଙ୍କା, ଅଦା, ଛୋଟ ଛୋଟ ଅଦା କାଟିକି ରଖିଛି, ଛୋଟ ଛୋଟ ରସୁଣ ବି କିଛି କାଟିକି ରଖିଛି, ଦୁଇଟି କ୍ୟାପ୍ସିକମ୍ ଅଦା, ଛୋଟ ଅଦା ଆଉ ରସୁଣ କିଛି କମ୍ ମୁଁ ଏତିକି ଗ୍ରାଇଣ୍ଡର କରିବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋର ଏବେ ଅଦା ରସୁଣ ପେଷ୍ଟ ମୁଁ ବନେଇ ସାରିଛି। ମୁଁ ଏବେ ଦେଖନ୍ତୁ ମୋ ଅଦା ରସୁଣ ପେଷ୍ଟ ଏବେ ପକାଉଛି। ବୋନ୍ଲେସ୍ ଚିକେନ ଯୋଉ ଅଧା କିଲୋ ନେଇଛି, ମୁଁ ଦୁଇ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଲି, କିଛି ଜୁଆଣି ହାଫ୍ ସ୍ପୁନ୍ ଜୁଆଣି ରଖିଥିଲି, ହାଫ୍ ସ୍ପୁନ୍ ଜୁଆଣି ପକେଇବେ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଲୁଣ ମୁଁ ହାଫ୍ ଚାମଚ ପକେଇଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ, କର୍ଣ୍ଣଫ୍ଲୋର ଦୁଇ ଚାମଚ ପକେଇବେ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି, ତାପରେ ମିକ୍ସ କରିବା। ଦେଖନ୍ତୁ ମୋର ଭଲ ଭାବରେ ମୋର ସବୁ ମିକ୍ସ କରିଦେଲିଣି। ମୁଁ ଏବେ ଛାଣିବି, ଜାଳ କଡ଼େଇ ଗୋଟେ ବସେଇଛି, ଜାଳ ଅନ୍ କରିବି, ଫ୍ରିଡମ୍ ତେଲ ମୁଁ ନେଇଛି, ଫ୍ରିଡମ୍ ତେଲ ଛାଣିବା ପାଇଁ ତେଲ ଦେଲି। ପ୍ରଥମେ ଆମର ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା, ତେଲ ଗରମ ହେଲେ ଟିକେ ପକେଇ ଦେଖିବା। ହଁ, ଆମର ତେଲ ଗରମ ହେଇଗଲାଣି, ଏବେ ପକଉଛି ସବୁ ଚିକେନ ବି ପକଉଛି। ମୁଁ ଏବେ ଚିଲି ବନେଇବି, ପୁରା କଡ଼େଇ ଗରମ ହେଇସାରିଲାଣି,
ହେଇଗଲାଣି। ମୁଁ ଏବେ 2 ଚାମଚ ତେଲ ଦେବି, 2 ଚାମଚ ତେଲ ଦେଲି। ଦେଖନ୍ତୁ ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ଅଦା ଦେଲି, ଅଦାକୁ ନେଇଥିଲି କମ୍, ଅଦା ଦେବି, ରସୁଣ ମୁଠିଟା କାଟି ଦେଇଛି, ରସୁଣ ଦେବି, କଞ୍ଚା ଲଙ୍କା, ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକେଇବେ, ପିଆଜ, ଚାଇନା ସଲ୍ଟ ଦେବି, ଚାଇନା ସଲ୍ଟ 1/2 ଚାମଚ, ଚିଲି ସସ୍ 1/2 ସ୍ପୁନ୍, ଟମାଟୋ ସସ୍ 1/2 ସ୍ପୁନ୍, ସୋୟା ସସ୍ 1/2 ସ୍ପୁନ୍, ଭିନେଗାର 1/2 ସ୍ପୁନ୍ ମିକ୍ସ କରିଦେବା। ଚିକେନ ମୋର ସବୁ ଆଡ୍ କରିବି, ସବୁ ଚିକେନ ପକେଇଦେବି। ଏବେ ଧନିଆ ପତ୍ର ଆଡ୍ କରିବି, ଧନିଆ ପତ୍ର ଚାହିଁଲେ ପକେଇ ପାରିବେ, ହେଲେ ପରେ ବି ପକେଇ ପାରିବେ, ଆପଣମାନେ କରିପାରିବେ। ସେଟା ତ ଆମର ହେଇଗଲାଣି, ଆମର ଏବେ ଚିଲି ଚିକେନ ଭରିବି, ଆଉ ଜାଳ ବନ୍ଦ କରିବି।
थैंक यू।